ଆଜିର ଏଇ ଭିଡିଓ ଲେସନରେ ଆମେ କିଛି ଟିପିକାଲ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ଶିଖିବା, ତାମାନେ କିଛି ଦେଶୀ ଇଂଲିଶ ଆମେ ଶିଖିବା, ଦେଶୀ ଓଡ଼ିଆ ଏକ୍ସପ୍ରେସନର ଆମେ ଇଂଲିଶ ଶିଖିବା। ଯେମିତିକି ଆମେ ଅନେକ ସମୟରେ କଥା ହେଲା ବେଳକୁ ହଉ ବୁଲାଣିଆ ବାଟ, ଏଇ ଯେଉଁ ବୁଲାଣିଆ ବାଟକୁ କ'ଣ କହନ୍ତି, ଛୁଞ୍ଚିରେ ସୂତା ପୁରିବାକୁ କ'ଣ କହନ୍ତି, ଆପଣମାନେ ଶୁଣିଥିବେ ଗୋଟେ ବିଶ୍ୱାସଘାତକ କାର୍ଯ୍ୟ ଆକୁ କ'ଣ କହନ୍ତି। ଆଚ୍ଛା ଆପଣ ଦେଖିଥିବେ ମଦ ପିଇକି ଯେଉଁ ଟଳିଟଳିକି ଆସନ୍ତି, ଏଇ ଯେଉଁ ଟଳଟଳ ହେଇକି ଚାଲିବା, ସେ ଟଳଟଳ ହେଇକି ଚାଲିବା କ'ଣ କହନ୍ତି। ଯେତେବେଳେ କାହା ଉପରେ ନଜର ଲାଗିଯାଏ ଆମେ ତାକୁ ଆମେ କଥାରେ କହୁ ତା ଉପରେ ନଜରଟା ଉତ୍ତାରି ଦିଅ, ଏଇ ଯେଉଁ ନଜର ଉତାରିବାକୁ କ'ଣ କହନ୍ତି। ଏମିତି ଅନେକ ଗୁଡ଼ିଏ ଓଡ଼ିଆ ଏକ୍ସପ୍ରେସନର ଆମେ ଇଂଲିଶ ଜାଣିବା, ବଟ୍ ତା ପୂର୍ବରୁ ଶିଖିଯିବା ଆମ ଡେ ଟୁ ଡେ ଲାଇଫରେ ୟୁଜ୍ ହେଉଥିବା କିଛି ଟ୍ରାନ୍ସଲେସନ୍ ଇଜିଲି ହେଇପାରୁନଥିବା ସେଣ୍ଟେନ୍ସର ଇଂଲିଶ। ଆମେ ଡେ ଟୁ ଲାଇଫରେ କଥା ହେଲା ବେଳେ ଆମେ ଅନେକ ସମୟରେ କହୁ ତୋ ଆଉ ମୋ ଭିତରେ ଆକାଶ ପାତାଳ ଫରକ, ତୋ ଆଉ ମୋ ଭିତରେ ଆକାଶ ପାତାଳ ଫରକ। ତାକୁ ଯଦି ଆମେ ଇଂଲିଶରେ କହିବା ତାହେଲେ ଗୋଟେ ବଢିଆ ଫ୍ରେଜ୍ ୟୁଜ୍ କରିଦେବା, ବି ପୋଲ୍ସ ଆପାର୍ଟ, ତା ମାନେ ସେଣ୍ଟେନ୍ସଟି ହବ ୱି ଆର୍ ପୋଲ୍ସ ଆପାର୍ଟ। ତ ୱି ଆର୍ ପୋଲ୍ସ ଆପାର୍ଟ ମାନେ ତୋ ମୋ ଭିତରେ ଆକାଶ ପାତାଳ ଫରକ। ସେମିତି ଅନେକ ସମୟରେ ଆମେ କଥା ହେଲା ବେଳେ ଆମେ ଶୁଣିଥାଉ ଏ ପ୍ରକାର ସେଣ୍ଟେନ୍ସଟି, ମୁଁ କାହା ଫମ୍ପା ଧମକରେ ଡରିଯିବା ଲୋକ ନୁହେଁ, ମୁଁ କାହା ଫମ୍ପା ଧମକରେ ଡରିଯିବା ଲୋକ ନୁହେଁ। ତ ମୁଁ କାହା ଫମ୍ପା ଧମକରେ ଡରିଯିବା ଲୋକ ନୁହେଁ, ତାର ଇଂଲିଶ କ'ଣ ହବ, ଆଇ ଏମ୍ ନଟ୍ ଆଫ୍ରେଡ୍ ଅଫ୍ ପେପର ବୁଲେଟ୍ସ, ଆଇ ଏମ୍ ନଟ୍ ଆଫ୍ରେଡ୍ ଅଫ୍ ପେପର ବୁଲେଟ୍ସ, ତାମାନେ ମୁଁ କାହା ଫମ୍ପା ଧମକରେ ଡରିଯିବା ଲୋକ ନୁହେଁ। ସେମିତି ଆମେ କଥା ହେଲା ବେଳେ କହୁ ମତେ କ'ଣ ଏରାଗେରା ଭାବୁଛ ନା କ'ଣ, ମତେ କ'ଣ ଏରାଗେରା ଭାବୁଛ ନା କ'ଣ, ମୁଁ ବହୁତ ବଡ଼ ଲୋକ ଘରର ପିଲା, ତାମାନେ ମତେ କ'ଣ ଏରାଗେରା ଭାବୁଛ ନା କ'ଣ। ଏଇ ଯେଉଁ ଏରାଗେରା ଭାବିବାକୁ କ'ଣ କହନ୍ତି ଇଂଲିଶରେ, ଦେଖନ୍ତୁ ଯଦି ଆପଣ ଇଂଲିଶରେ ଫ୍ଲୁଏଣ୍ଟ ହେବା ପାଇଁ ଚାହୁଁଛନ୍ତି କହିବାରେ ଆଉ ଲେଖିବାରେ, ଆପଣ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଇଂଲିଶ ଶିଖିଗଲେ ଅଟୋମେଟିକାଲି ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ଥଟ୍ଟାକୁ ଏକ୍ସପ୍ଲେନ୍ କରିପାରିବେ, ବହୁତ ସୁନ୍ଦର ଭାବରେ ଲେଖି ବି ପାରିବେ। ଓକେ, ତାହେଲେ ମୁଁ ଯେଉଁ ସେଣ୍ଟେନ୍ସଟି କହିଲି ମତେ କ'ଣ ଏରାଗେରା ଭାବୁଛ ନା କ'ଣ, ତାର ଇଂଲିଶଟା କ'ଣ ହବ ନା, ଆଇ ଏମ୍ ନଟ୍ ଏ ରିପ୍ ରାପ୍, ଆଇ ଏମ୍ ନଟ୍ ଏ ରିପ୍ ରାପ୍, ତ ରିପ୍ ରାପ୍ ମାନେ କ'ଣ, ଏରାଗେରା। ସେମିତି ଆମେ ଅନେକ ସମୟରେ କଥା ହେଲା ବେଳେ କହୁ ଏଇ ଖାଲି ବସ୍ନି, କ'ଣ ଗୋଟେ କର, ଖାଲି ବସ୍ନି, ଏ ଯେଉଁ ଖାଲି ବସ୍ନି ତାକୁ ଆମେ କେମିତି ଟ୍ରାନ୍ସଲେସନ୍ କରିବା, ଇଏ ତ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେସନ୍ ହେଇପାରିବନି, ଖାଲି ବସ୍ନି ଆମେ କହିବା କି ଡୋଣ୍ଟ ସିଟ୍ ମାନେ ଏମିତି ଆମେ ତ କହିବାନି, ତାହେଲେ କ'ଣ କହିବା, ଖାଲି ବସ୍ନି କହିବା ଡୋଣ୍ଟ ସିଟ୍ ଆଇଡଲ, ତ ଡୋଣ୍ଟ ସିଟ୍ ଆଇଡଲ ତାମାନେ ଖାଲି ବସ୍ନି, ଡୁ ସମଥିଂ, କିଛି ଗୋଟେ କର। ଓକେ, ସେମିତି ଆମେ ଅନେକ ସମୟରେ କହୁ, ଆମେ ଅନେକ ସମୟରେ କଥା କହୁ ପ୍ରାୟତଃ ଶୀତ ଦିନରେ ଏଇ ସେଣ୍ଟେନ୍ସ ଆମେ ବହୁତ କହୁ, ତେଲଟା ବସିଯାଇଛି, ଆପଣ ଦେଖିଥିବେ ନଡ଼ିଆ ତେଲ ସ୍ପେଶିଆଲି ଶୀତ ଦିନରେ କ'ଣ ହୁଏ, ସେ ବସିଯାଏ, ଏ ଯେଉଁ ତେଲଟା ବସିଯାଇଛି ତାକୁ ଆମେ କେମିତି କହିବା, ତାକୁ କହିବା ପାଇଁ ଆମେ ଏଇ ଟିପିକାଲ ଓଡ଼ିଆ ଏକ୍ସପ୍ରେସନଟା ୟୁଜ୍ କରିଦେବା, ଦ ମାନେ ଏଇ ଏଇ ଇଂଲିଶଟା ଆମେ ୟୁଜ୍ କରିବା, ଦ କୋକୋନଟ୍ ଅଏଲ୍ ଇଜ୍ ସଲିଡିଫାଏଡ୍, ଦ କୋକୋନଟ୍ ଅଏଲ୍ ଇଜ୍ ସଲିଡିଫାଏଡ୍, ତା ମାନେ କ'ଣ କହିଲି ଯେ ତେଲଟା ବସିଯାଇଛି। ସେମିତି ଆମେ ଅନେକ ସମୟରେ କଥା ହେଲା ବେଳେ କହୁ ତା କଅଁଳିଆ କଥାରେ ଆଦୌ ଭଳି ଯାଆନି, ତା କଅଁଳିଆ କଥାରେ ଆଦୌ ଭଳି ଯାଆନି, ତାହେଲେ ଆମେ ତାକୁ କେମିତି କହିବା, ଡୋଣ୍ଟ ଗେଟ୍ ଟ୍ରାପ୍ଡ ଇନ୍ ହିଜ୍ ଆଲ୍ୟୁରିଂ ୱାର୍ଡ୍ସ, ଆଲ୍ୟୁରିଂ ୱାର୍ଡ୍ସ ମାନେ ତାର ଯେଉଁ ମାନେ ପ୍ରଲୋଭନୀୟ କଥା ବା କଅଁଳିଆ କଥା। ସେମିତି ଆମେ ଅନେକ ସମୟରେ ଗୋଟେ ସେଣ୍ଟେନ୍ସ ଶୁଣିଥାଉ କାନ୍ଦି କାନ୍ଦି ତା ମୁହଁ ଫୁଲି ଯାଇଛି, କାନ୍ଦି କାନ୍ଦି, ଏଇ ଯେଉଁ କାନ୍ଦି କାନ୍ଦିର ଇଂଲିଶ କ'ଣ ତାକୁ ସିନା ଜାଣିଲେ ଆପଣ ଏଇ ସେଣ୍ଟେନ୍ସଟାକୁ ଏକ୍ସପ୍ରେସ କରିପାରିବେ, କାନ୍ଦି କାନ୍ଦି ତା ମୁହଁ ଫୁଲି ଯାଇଛି ତାକୁ ଯଦି ଆମେ ଇଂଲିଶରେ କହିବା ତାହେଲେ ଏମିତି କହିବା, ହର୍ ଫେସ୍ ହାଜ୍ ବିନ୍ ସ୍ୱଲେନ୍ ଫ୍ରମ୍ କନ୍ଷ୍ଟାଣ୍ଟ ୱିପିଂ, ଫ୍ରମ୍ କନ୍ଷ୍ଟାଣ୍ଟ ୱିପିଂ ମାନେ ହେଉଛି କାନ୍ଦି କାନ୍ଦି। ସେମିତି ଆମେ ଅନେକ ସମୟରେ ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ କହୁ, ମତେ ସେ ମନଗଢ଼ା କଥା ଗୁଡ଼ାକ ଆଉ ଶୁଣାନି, ହେଲା ମତେ ସେ ମନଗଢ଼ା କଥା ଗୁଡ଼ାକ ଆଉ ଶୁଣାନି, ତାହେଲେ ଆମେ କ'ଣ କହିବା, ଡୋଣ୍ଟ ଟେଲ୍ ମି ଅଲ୍ ଦିସ୍ କକ୍ ଆଣ୍ଡ ବୁଲ୍ ଷ୍ଟୋରୀ, ଡୋଣ୍ଟ ଟେଲ୍ ମି ଅଲ୍ ଦିସ୍ କକ୍ ଆଣ୍ଡ ବୁଲ୍ ଷ୍ଟୋରୀ, ତାମାନେ ମତେ ସେ ମନଗଢ଼ାଣିଆ କଥା ଗୁଡ଼ା ସବୁ ଶୁଣାନି। ସେମିତି ଆମେ ଅନେକ ସମୟରେ ଗୋଟେ ସେଣ୍ଟେନ୍ସ ଶୁଣୁ, ତମେ ଓଲଟା ସାର୍ଟ ପିନ୍ଧିଛ, ଏ ଯେଉଁ ତମେ ଓଲଟା ସାର୍ଟ ପିନ୍ଧିଛ ତାକୁ କହିଲେ ଇଂଲିଶ କେମିତି କହିବା, ନା ଏମିତି କହିବା, ୟୁ ଆର୍ ୱେରିଂ ଦ ସର୍ଟ ଇନସାଇଡ୍ ଆଉଟ, ୟୁ ଆର୍ ୱେରିଂ ଦ ସର୍ଟ ଇନସାଇଡ୍ ଆଉଟ। ସେମିତି ଆମେ କଥା ବେଳେ ଆମେ କହୁ ଛୋଟ ମୁହଁରେ ବଡ଼ କଥା, ଓକେ, ଏ ଯେଉଁ ଛୋଟ ମୁହଁରେ ବଡ଼ କଥା ଆକୁ ଆମେ ଇଂଲିଶରେ କହିଲେ କେମିତି କହିବା, ନା ସ୍ମଲ୍ ୱିଟ୍ସ ଗ୍ରେଟ୍ ବିଷ୍ଟ, ସ୍ମଲ୍ ୱିଟ୍ସ ଗ୍ରେଟ୍ ବିଷ୍ଟ। ଓକେ, ନେକ୍ସଟ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଯେ ଆମେ କଥା ବେଳେ କହୁ ଲାଗୁଛି ମୋ କଥାକୁ ସେ ଖାତିରି କରୁନି, ତାହେଲେ ଆମେ ତାକୁ କେମିତି କହିବା, ଆଇ ଥିଙ୍କ ମାଇ ୱାର୍ଡ଼ସ୍ ଆର୍ ପ୍ରଡ୍ୟୁସିଂ ନୋ ଇଫେକ୍ଟ ଅନ୍ ହିମ୍, ବା ମୋ କଥା ତା ଉପରେ କୌଣସି ପ୍ରଭାବ ପକାଉନି, ଆଇ ଥିଙ୍କ ମାଇ ୱାର୍ଡ଼ସ୍ ଆର୍ ପ୍ରଡ୍ୟୁସିଂ ନୋ ଇଫେକ୍ଟ ଅନ୍ ହିମ୍। ସେମିତି ଆମେ ଅନେକ ସମୟରେ ଗୋଟେ ସେଣ୍ଟେନ୍ସ କହୁ ଯେ ସବୁ କଥା କହି ହୁଏନି, ସବୁ କଥା କହି ହୁଏନି, ତାହେଲେ ଆମେ କେମିତି କହିବା, ଏଭ୍ରିଥିଙ୍ଗ ଇଜ୍ ନଟ୍ ଫର୍ ଟେଲିଂ, ଏଭ୍ରିଥିଙ୍ଗ ଇଜ୍ ନଟ୍ ଫର୍ ଟେଲିଂ, ତାପରେ ସବୁ କଥା କହି ହୁଏନି। ଭିଡ଼ିଓ ଆରମ୍ଭରେ ମୁଁ ଆପଣମାନଙ୍କୁ କିଛି ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ପଚାରିଥିଲି, ଯେମିତିକି ବୁଲାଣିଆ ବାଟ,
କୁ କ'ଣ କହନ୍ତି, ଛୁଞ୍ଚିରେ ସୂତା ପୁରିବାକୁ କ'ଣ କହନ୍ତି, ସୁଖ ଦୁଃଖକୁ କ'ଣ କହନ୍ତି, ବିଶ୍ୱାସଘାତ କାର୍ଯ୍ୟକୁ କ'ଣ କହନ୍ତି। ଆସନ୍ତୁ ଏହିସବୁ ୱାର୍ଡ଼ର ଆମେ ଏକ୍ସପ୍ରେସନର ସବୁ ଇଂଲିଶ ଶିଖିବା। ପ୍ରଥମେ ବୁଝିବା ବୁଲାଣିଆ ବାଟ। ତ ବୁଲାଣିଆ ବାଟକୁ କ'ଣ କହନ୍ତି, ତାକୁ କହନ୍ତି ରାଉଣ୍ଡ ଆବାଉଟ ୱେ। ତାମାନେ ଆମେ ଯଦି କହିବା ପାଇଁ ଚାହିଁବା ସେ ବୁଲାଣିଆ ବାଟ ଦେଇ ଯା ନା, ତାହେଲେ କ'ଣ କହିବା, ଡୋଣ୍ଟ ଗୋ ବାଇ ଦ୍ୟାଟ ରାଉଣ୍ଡ ଆବାଉଟ ୱେ। ଓକେ, ସେମିତି ଛୁଞ୍ଚିରେ ସୂତା ପୁରେଇବା। ତ ଛୁଞ୍ଚିରେ ସୂତା ପୁରେଇବାକୁ କ'ଣ କହନ୍ତି ନା, ଥ୍ରେଡ୍ ଦ ନିଡଲ। ତାମାନେ ଛୁଞ୍ଚିରେ ସୂତା ପୁରେଇବା। ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ସୁଖ ଦୁଃଖ। ତ ସୁଖ ଦୁଃଖକୁ କ'ଣ କହନ୍ତି ନା, ୱିଲ୍ ଆଣ୍ଡ ୱେ। ତାମାନେ ସୁଖ ଦୁଃଖ, ୱିଲ୍ ଆଣ୍ଡ ୱେ। ସେମିତି ଆମେ କହୁ ବିଶ୍ୱାସଘାତକ କାର୍ଯ୍ୟ। ତ ଏଇ ଯେଉଁ ବିଶ୍ୱାସଘାତକ କାର୍ଯ୍ୟକୁ କ'ଣ କହନ୍ତି ଇଂଲିଶରେ, ତାକୁ କହନ୍ତି ଟ୍ରେଚରସ୍ ଆକ୍ଟ, ଟ୍ରେଚରସ୍ ଆକ୍ଟ। ସେମିତି ଯେଉଁ ମଦ ପିଇକି ଯେଉଁ ଟଳ ଟଳ ହେଇକି ଚାଲିବା, ସେ ଯେଉଁ ଟଳ ଟଳ ହେଇ ଚାଲିବାକୁ କ'ଣ କହନ୍ତି ନା, ଷ୍ଟାଗରିଂ ୱାକ୍। ଓକେ, ତାମାନେ ହି ଇଜ୍ ୱାକିଂ ଷ୍ଟାଗରିଂଲି ଇନ୍ ଇଣ୍ଟକ୍ସିକେସନ। ତାମାନେ ନିଶା ଖାଇକି ସେ ଟଳମଳ ହେଇକି ଚାଲୁଛି। ତାମାନେ ହି ଇଜ୍ ୱାକିଂ ଷ୍ଟାଗରିଂଲି ଇନ୍ ଇଣ୍ଟକ୍ସିକେସନ। ସେମିତି ନଜର ଉତାରିବା, ମାନେ କାହା ଯଦି ନଜର ଲାଗିଯାଇଥିବ ଆମେ ତା ନଜର ଉତାରି ଦେଇଥାଉ। ସେ ନଜର ଉତାରିବାକୁ କ'ଣ କହନ୍ତି ନା, କାଷ୍ଟ ଅଫ୍ ଦ ଇଭିଲ୍ ଆଇ ଅଫ୍ ସମ୍ୱାନ୍, କାଷ୍ଟ ଅଫ୍ ଦ ଇଭିଲ୍ ଆଇ ଅଫ୍ ସମ୍ୱାନ୍। ଦ୍ୟାଟ୍ସ ଇଟ୍ ଫର୍ ଟୁଡେଜ୍ ଭିଡ଼ିଓ ଲେସନ୍। ପୁଣି ଦେଖା ହେବ ଆଉ କିଛି ଦେଶୀ ଓଡ଼ିଆ ଏକ୍ସପ୍ରେସନ୍ ସହିତ, କିଛି ଇଣ୍ଟରେଷ୍ଟିଂ ଏକ୍ସପ୍ରେସନ୍ ସହିତ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।